কিছু জিনিস ନାହିଁ ଯେତେବେଳେ ମନ୍ଦିରର ଉଦ୍ଦେଶ୍ୟ କ୍ଷମା କରିବେ ପୁଣି ଆମେ ଏକ ମନ୍ଦିର ପ୍ରତିଷ୍ଠା କରୁଛୁ ଭାବୁଛି ଆପଣଙ୍କ ଅଞ୍ଚଳର ବହୁତ ବିଜ୍ଞ ଲୋକମାନେ ଆପଣଙ୍କ ଅଞ୍ଚଳରେ ଅଛନ୍ତି ମୋ ସମସ୍ତ ଅନୁରୋଧ ଅନ୍ତର୍ଗତ ଏହି ପରମ୍ପରା କେବେ ବହୁତ ବଦଳ ନାହିଁ ସନ୍ଧ୍ୟା ଅନ୍ତର୍ଗତ କୌଣସି ଶାସନର ଲୋକରେ ଆଲୋଚନା ହଉ ପାଞ୍ଚ ଦଶମୀ ହଉ କିଛି ଦରକାର ପଡ଼ିଲେ ଗୋଟେ କିଛି ଆଲୋଚନା କର ବୋଲେ କ'ଣ କରିବା ମଣିଷ କିଛି କଥା ଶୁଣିଲେ ପାଞ୍ଚ କଥା ଶୁଣିଲେ କିଛି କାମ କରିବା ପାଇଁ ଇଚ୍ଛା ପ୍ରକାଶ କରେ ଇଚ୍ଛା କଲେ ବହୁତ ଜିନିଷ ହେଉଛି ମଣିଷ କ'ଣ କରିବେ ଆମେ ବ୍ୟସ୍ତ ମଧ୍ୟ ଆମ ମନରେ କିନ୍ତୁ ଆପଣମାନେ ଅନୁରୋଧ କରୁଛୁ ଆପଣଙ୍କୁ ମୋବାଇଲରେ ସାଇଲେନ୍ସ କରିଦେବ ମଣିଷ କାହିଁକି ଏଟା କରିବାକୁ ଚାହୁଁଛି ମୁଁ ଆପଣ ଆଗକୁ ଡାକିକି ଯାଇଥିଲି କିଛି ପଚାରିଲେ ପ୍ରବଚନ ଜୀବନ ପ୍ରଥମେ ସୂଚକ ଆପଣମାନଙ୍କ ଆଗରେ ବସିଛନ୍ତି ସଦାବେଳେ ଦୁନିଆରେ କେତେ ପ୍ରାଣୀ ଅଛନ୍ତି ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ମାନେ କହୁଥିଲି ରୂପରେ ଗୁଣରେ ଖାଦ୍ୟରେ ବିଚାରରେ କହୁଥିଲେ ଏଇଟା ଦୁନିଆରେ ମଣିଷ ଶ୍ରେଷ୍ଠ ମାନେ ହେଲେ ଆପଣଙ୍କ ଶ୍ରେଷ୍ଠ ସବୁଠାରୁ କାମ କରୁଛନ୍ତି ଏବେ ଜଗତରେ ଦେଖିକି ଉଦାହରଣ ଆପଣଙ୍କୁ କହୁଛି ଆପଣ ପଶୁମାନଙ୍କର କେଉଁଠି ଶୁଣିବ ମାନେ ଜାଣିଥିଲେ ଆହାର ମୁଦ୍ରା ସାମାନ୍ୟ ପଶୁଟି ଅଧିକ ବିଶେଷ ଧର୍ମେର ବିନା ପ୍ରାଣୀର ବିନା ପଶୁଟି ସମାନ ପଶୁ ମନୁଷ୍ୟ ଭିତରେ ବିଶେଷ ପାର୍ଥକ୍ୟ ନାହିଁ ଯଦି ଜ୍ଞାନ ନଥିବ ତାହେଲେ ପଶୁ ଭଳି ଜୀବ କହୁଛନ୍ତି ନା ପଶୁ ସହିତ ସମାନ ଜ୍ଞାନର ବିନା ପଶୁ ବି ସମାନ କିନ୍ତୁ ମୁଁ ଆପଣଙ୍କୁ କହୁଛି ଯଦି ଜ୍ଞାନ ନଥିବ ବିଚାର ନଥିବ ପଶୁ ସବୁ ମିଳିବ ମୁଁ ଆପଣଙ୍କୁ ଉଦାହରଣ ଦେବି ଅନୁରୋଧ କରୁଛି আচ্ছা পশুମାନଙ୍କ ভিতরে দুই প্রকার পশু অଛନ୍ତି କିଛି ଅଛନ୍ତି ତୃଣଭୋଜୀ କିଛି ଅଛନ୍ତି ମାଂସାଶୀ ସିଂହ ବାଘ ବିରାଡ଼ି କୁକୁର ଏମାନେ ହେଉଛନ୍ତି ମାଂସାଶୀ ଛେଳି ମାଙ୍କଡ଼ ଗାଈ ଆଦି ଅନେକ ପଶୁ ଅଛନ୍ତି ସେମାନେ ହେଉଛନ୍ତି ନିରାମିଷାଶୀ ଯେଉଁମାନେ ଆମିଷାଶୀ ପରମାତ୍ମା ତିଆରି କରୁଛନ୍ତି ସେମାନଙ୍କର ନଖ ହେଉଛି ନିଆଁ ଯେତେ ଆମିଷାଶୀ ପ୍ରାଣୀ ସମସ୍ତଙ୍କର ନଖ ନିଆଁ ଯେତେ ମାଂସାଶୀ ପ୍ରାଣୀ ସେମାନଙ୍କର ନଖ ନିଆଁ ଏବଂ ସେମାନେ ଜୀବରେ ପାଣି ଦିଅନ୍ତି ଆଉ ସେମାନଙ୍କ ସଂସାର ଜନ୍ମ ହେଲେ ଆଖି ବୋଧରେ ଜନ୍ମ ହୁଅନ୍ତି 2 ଦିନ 4 ଦିନ 5 ଘଣ୍ଟା 10 ଘଣ୍ଟା ପରେ ଆଖି ଖୋଲେ ଅର୍ଥଟା ଅଛି ମୁଁ ଆପଣଙ୍କ 3ଟା କହିବି ଠିକ ଯୋଉମାନେ ନିରାମିଷାଶୀ ପ୍ରାଣୀ ସେମାନଙ୍କର ଗାଈ ମାଙ୍କଡ଼ ଛେଳି ଏମାନଙ୍କର ଭାଇ ଭାଇ ଏପଟେ ଆସ ସେମାନେ ମୁହଁରେ ପାଣି କରନ୍ତି ମାଙ୍କଡ଼ ମୁହଁ ଘୋଡ଼େଇ ଜୁହାର ଏବଂ ସେମାନଙ୍କର ସନ୍ତାନ ମାନେ ଆଖି ଖୋଲିରେ ମାନେ ଖୋଲା ଆଖିରେ ଆଉ ଅନେକ ଜିନିଷ ଅଛି ଲୋକମାନେ କେମିତି ଝାଳ ବାହାରେ କେବେ ସେମାନଙ୍କ ସଂସାର ସଂସ୍କୃତି ସ୍ୱାଦ ବି ଅନେକ ଜିନିଷ ଅଛି ମୁଁ ସେଟା ଆପଣ କହିବି ମୁଁ ଯାହା ଦିନେ ଉଦାହରଣ ଆପଣଙ୍କୁ କହିବି ତା ଆଧାର ପଡ଼ିବ ମନୁଷ୍ୟ ମୁଁ ଯେଟା ଉଦାହରଣ କରି ମନୁଷ୍ୟ କୋଉ ଜାଗା ସାକ୍ଷାତ
ଆମିଷ ଆମିଷ ଇଏ ମଣିଷ ମଣିଷର ବୁଦ୍ଧି ଅଛି ନା ବୁଦ୍ଧିକୁ ଏଇଟା ଆପଣଙ୍କ ପୁଅ ଆପଣଙ୍କୁ ଏଇଭଳି ପ୍ରଣାମ କରିବ 4 ଚାରି ସମସ୍ତଙ୍କର କେଶକୁ ଗୋଟେ ଗୋଟେ ରଖିବା ମେଣ୍ଢା କେଶ ଗୋଟେ ଗୋଟେ ରଖିବା ଗାଁ କେଶ ରଖିବା ଗାଁର କେଶ ମେଣ୍ଢା ଆପଣମାନେ ସମସ୍ତେ ସମସ୍ତଙ୍କ ଦାମ ଗୋଟେ ଗୋଟେ ରଖିବା ମାସ ମାସ ଝିଅଟି ମା ମାନେ କରିବେ କିନ୍ତୁ ବର୍ଷା ସମୟରେ ବୈଧ ଗଛ କରିବ ବର୍ଷା ବର୍ଷ ସଂସଦ ସାଧନା କରିବ ଅସଂସ ରୂପରେ ବହି ଯାଇବ ଲୋକେ ବହିରେ ଆରେ ମଣିଷ ବହୁତ ଦୃଷ୍ଟିରୁ ଜ୍ଞାନ ନାହିଁ ଧର୍ମ ନାହିଁ ବିଚାର ନାହିଁ ବିବେକ ନାହିଁ ବୁଦ୍ଧି ନାହିଁ ପରୋପକାର ନାହିଁ ସେବା ନାହିଁ ଉପାସନା ନାହିଁ ଯଦି ଗୁରୁପୁରୁଷର ବିଚାର ନାହିଁ ତାହେଲେ ପଶୁ ସହିତ ସମାନ କରିବ ପଶୁଠାରୁ ଭିନ୍ନ ପଶୁ ସହିତ ସମାନ ସେଥିପାଇଁ ମଣିଷର ଆକାର ପାଇଛି ନା ପଶୁର ବ୍ୟବହାର ଆପଣ 2-4 ଦିନ ପରେ ଖବର କାଗଜ ପଢିବେ ପ୍ରତ୍ୟେକ ଚୋରି ହୋଇଯିବ ହତ୍ୟା କଣ ପାଇଁ ପୁଅ ବଡ଼ ଭାଇ ଅନେକ ଭାଇ ରସ ଖାଇ ଲୋନ କଲା ବାପ ପଇସାରେ ମଣିଷ ପଶୁ ମଣିଷ ବର୍ତ୍ତମାନ ପଶୁ ହୋଇ ଆସୁଛି ପଶୁ ବର୍ତ୍ତମାନ ଧୀରେ ଧୀରେ ମାନବତା ସୃଷ୍ଟି ହୋଇଛି ବନ୍ଧୁ ଭାଗବତ କହିଲେ ଅନେକ ମନୁଷ୍ୟ ଜନ୍ମ ହୋଇପରେ ଦୁର୍ଲଭ ନର୍ମର ନିଷ୍ପାଦନ ये बड़ा भाग्य ये दया करने की काम है भाग्य नहीं है बड़ा भाग्य बड़े बड़े भाग अवसर कौन भाग्य अनेक समस्या पशु पक्षी कीट ये जन्म पाई शेष मनुष्य बड़े भाग्य मनुष्य तपस्या मनुष्य कौन आम मनुष्य विचार पशुर विचार पशुर विचार सुर विचार आम पाखे जोड़ी रास्ता गोटे कंस रावण जरासंध शिशुपाल कृष्ण रामचंद्र महापुरुष विचार जीवन कम समय ये 100 वर्ष आयुष विद्युत जदि बाबा जीवन बाप की आप देखिए छोट पिला बाप बापा खुशी होना से बिछाना
ରହିଥିବା ପିଲାମାନଙ୍କ ସେବା ଉପରେ ନିର୍ଭର କରି ରହିଥିବା ଏଥିପାଇଁ ଭାରତ ଅବସ୍ଥା 25-30 ବର୍ଷ ତଳେ যেটা অর্থ রোজগার করে 8 ঘন্টা পরিশ্রম করে 35 বছর অর্থ রোজগার করে 8 ঘন্টা পরিশ্রম 6 বছর তৈরি হয় 33 বছর ধরে লাভ অর্থ রোজগার করে দীর্ঘ 8 ঘন্টা শরীরে 33 বছর শরীরে হিসাব করে ଦେଖିବା ସେ କହିଲେ ଏଇ ଆପଣଙ୍କ ପାଖାପାଖି ଅଞ୍ଚଳରେ 6 ବର୍ଷ ସରିଲା ହେଇଯାଇଥାଏ संस्कार मोर आशा कमर